জয় জগন্নাথ শুভ সকাল বিআর ওড়িয়া টিভি স্বাগত আজি সকালের টপ নিউজ কাল দেখেবা তাপূর্ম এই চ্যানেল লাইক করা সহ সবসক্রাইব করে পাখে বেলাইকু বজায় রাখত এমি দেশ বিদেশের নূন নূ তা খবর অপলোড কলে আপন পাখক প্রথমে পৌঁছিয নম্বর ওয়ান উত্তরপ্রদেশে লাগি রইছে বর্ষা প্রবল বর্ষা কু আখি এতি রাখি এসে এবং বিজু যোগ প্রায় পঁচিশ জনক মৃত্যু হয়েছি ফলক অঞ্চলের লোক ভয়ভীত অবস্থায় রয়েছেন বিদ্যালয় ছুটি নিয়ে জেলা প্রশাসন নির্দেশ জারি করেছি ସୂଚନା ଅନୁସାରେ ଗୋରଖପୁର ସ୍ଥିତ ରାନୀ ନଦୀର ଲଗାଣ ବର୍ଷା ଫଳରେ ଏକ ଡଙ୍ଗା ବୁଡ଼ିଯିବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା ସେହିପରି ରବିବାର ଜାଗିଆବାଦରେ ବର୍ଷା ହେତୁ ଏକ ଘର ଭୁଶୁଡ଼ିଯିବାରୁ ଜଣେ ନବେ ବର୍ଷିଆ ବୃଦ୍ଧକଙ୍କ ମୃତ୍ୟୁ ହୋଇଥିଲା ହାର୍ଡ଼ୱେରରେ ବଜ୍ରପାତ ଯୋଗୁଁ ଦୁଇ ଜଣ ଚାଷୀଙ୍କୁ ପ୍ରାଣହାନି ହୋଇଛି ସେହିପରି ପାଲି ଥାନା ଅନ୍ତର୍ଗତ ରାମପୁର ମିଶ୍ର ଗ୍ରାମରେ ଜଣଙ୍କର ମୃତ୍ୟୁ ହୋଇଛି ସୀତାପୁର ଜିଲ୍ଲାର ବଜ୍ରଘାତରେ ଜଣେ ଏଗାର ବର୍ଷିଆ ନାବାଲିକ ମୃତ୍ୟୁ ଘଟିଥିବା ବେଳେ ଜୌନପୁର ଗ୍ରାମର ଜଣଙ୍କର ମୃତ୍ୟୁ ହୋଇଛି ମହାରାଜପୁର ଅଞ୍ଚଳରେ ଏକ ସ୍ଥାନୀୟ କାନ୍ଥ ଭୁଶୁଡ଼ି ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଛି ବଲରାମପୁରର ଦୁଇ ଯୁବକ ବନ୍ୟା ପାଣିରେ ଭାସିଯାଇଛନ୍ତି ରାଜ୍ୟରେ ଅଦିନିଆ ବର୍ଷା ସାଙ୍ଗକୁ ଘୂର୍ଣ୍ଣିଝଡ଼ ଲାଗି ରହିଛି ଏଥିରେ ଅନେକ ଲୋକ ପ୍ରଭାବିତ ହେଉଛନ୍ତି ସେପଟେ ଅନେକ ଗ୍ରାମ ଜଳବନ୍ଦୀ ସମସ୍ୟା ଦେଖାଦେଇଛି ନମ୍ବର ଦୁଇ ଓଡ଼ିଶାର ଭୌଗୋଳିକ ସ୍ଥିତି ଓ ଜଳବାୟୁ ସର୍ବଦା ବନ୍ୟା ବାତ୍ୟା ପ୍ରବଣ ହୋଇ ରହିଛି ଚଳିତ ମାସଠାରୁ ଫେରନ୍ତା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଓଡ଼ିଶାର ଭୀଷଣ ବାତ୍ୟା ଅନୁଭୂତ ହୁଏ ଯେତେବେଳେ ଏହି ସମୟ ଅବଧି ଡିସେମ୍ବର ପନ୍ଦର ପର୍ଯ୍ୟନ୍ତ ମଧ୍ୟ ରହିଥାଏ ଏହିସବୁ ବିଚାର କରି ମୁଖ୍ୟ ଶାସକ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର ବନ୍ୟା ଋତୁ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିବାକୁ ସମ୍ପୃକ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ଦ୍ଧାରିତ ଏସ୍ଓପି ଅନୁସାରେ ଆବଶ୍ୟକୀୟ ପଦାର୍ଥ ଯନ୍ତ୍ରପାତି ଉପକରଣ ଏବଂ ମାନବ ସମ୍ବଲ ଆଦିର ମାନଚିତ୍ର ପ୍ରସ୍ତୁତ ସହ ସେବାଗୁଡ଼ିକ ସମ୍ପୂର୍ଣ୍ଣ କର୍ମକକ୍ଷ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଜି ରାଜ୍ୟସ୍ତରୀୟ ବାତ୍ୟା ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ଶ୍ରୀ ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି ନମ୍ବର ତିନ ପୁରୀରେ ହବିଶ୍ୟାଲି ମା'ମାନଙ୍କର କାର୍ତ୍ତିକ ବ୍ରତ ଆରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ହବିଷ୍ୟାଲି ମାମାନଙ୍କ ପାଇଁ ବୃନ୍ଦାବତୀ ନିବାସ ଲୋକପ୍ରତି କରିଛନ୍ତି ଏହି ଅବସରରେ ମୁଖ୍ୟମନ୍ତ୍ରୀ ସବୁ ହବିଷ୍ୟାଲି ମାମାନଙ୍କୁ ସ୍ୱାଗତ କରି ସମସ୍ତଙ୍କୁ ଗୋଟିଏ ଗୋଟିଏ ସାଲ ଉପହାର ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମା'ମାନେ ଶାନ୍ତି ଓ ଆନନ୍ଦରେ କାର୍ତ୍ତିକ ବ୍ରତ ପାଳନ କରିବେ ବୋଲି ଆଶା ପ୍ରକାଶ କରି ମୁଖ୍ୟମନ୍ତ୍ରୀ ସେମାନଙ୍କ ଓ ସେମାନଙ୍କ ପରିବାର ତଥା ସାରା ଓଡ଼ିଶାବାସୀଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପ୍ରଦାନ କାମନା କରିଥିଲେ ଏହି ଅବସରରେ ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ଓ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ର ଓ ସାଂସଦ ଶ୍ରୀ ପିନାକୀ ମିଶ୍ର ପ୍ରମୁଖ ସେମାନଙ୍କର ଅଭିଭାଷଣ ରଖି କହିଲେ ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଆବାସୀଙ୍କୁ କଲ୍ୟାଣ ପାଇଁ କାମନା କରିଆସୁଛନ୍ତି ଆଜି ମା'ମାନଙ୍କ ମନ କଥା ଜାଣି ସେ ପୁରୀରେ କାର୍ତ୍ତିକ ବ୍ରତ ପାଳନ ପାଇଁ ବୃନ୍ଦାବତୀ ନିବାସ ଉଦ୍ଘାଟନ କରିଛନ୍ତି ନମ୍ବର ଚାରି ମହାରାଷ୍ଟ୍ରର ରାଜନୀତିକୁ ନେଇ ବର୍ତ୍ତମାନ ଚାଲିଛି ଚର୍ଚ୍ଚା ଏବେ ନିର୍ବାଚନ ଚିହ୍ନକୁ ନେଇ କନ୍ଦଳ ହେଉଥିବା ବେଳେ ଉଦ୍ଧବ ଠାକରେଙ୍କୁ ମିଳିଛି ମଶାଲ ଚିହ୍ନ ସେହିପରି ଦଳର ନାଁରେ ଶିବସେନା ଉଦ୍ଧବ ବାଲେ ସାହେବ ଠାକରେଙ୍କୁ କରାଯାଇଛି ଅନ୍ୟପଟେ ଏକନାଥ ସିଂ ଦେଓ ନିର୍ବାଚନ ଆୟୋଜକ ତିନିଟି ବିକଳ୍ପ ମାଗିଛନ୍ତି ସେହି ଆଧାରରେ ତାଙ୍କୁ ମଧ୍ୟ କୌଣସି ଏକ ଚିହ୍ନ ଦିଆଯିବ ତେବେ ଏକନାଥକୁ ଏପର୍ଯ୍ୟନ୍ତ ନିର୍ବାଚନୀ ଚିହ୍ନକୁ ଦିଆଯାଇ ନ ଥିବା କୁହାଯାଇଛି ନିର୍ବାଚନ ଚିହ୍ନକୁ ନେଇ ମାମଲା ହାଇକୋର୍ଟରେ ପହଞ୍ଚିଥିବା ବେଳେ ନିର୍ବାଚନ ଆୟୋଗ ଦଳର ନାଁରେ ଓ ଚିହ୍ନର ଭାଗ କରିଛନ୍ତି ନମ୍ବର ପାଞ୍ଚ ରାଜ୍ୟ ସରକାର ଆଜି ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଲବଦଳ କରିଛନ୍ତି আজি অনেক আইএএস কু নূতন দায়িত্ব প্রদান করা কমিশন সচিব দায়িত্বের রবীন্দ্রনাথ সাউ ন জেলাপাল ভাবে দায়িত্ব দিয়া যাই সাধারণ প্রশাসন বিভাগ পক্ষু এনেই বিজ্ঞপ্তি প্রকাশ পাইছি প্রকাশিত বিজ্ঞপ্তি অনুসারে ডক্টর পৌমা টুড়ুকু ওশা টেস্ট মেডিকা কর্পোরেস এম ভাবে বদলি করাছি দুই হাজার

কুলমণী আশুতো সিং ব্ৰহ্মপুৰ উপজিলাপাল ভাৱে নিযুক্তি মিলিছে নম্বৰ ছধাৰণতঃ কুমীৰ কথা শুনিলে আপোন মানে মনৰে ভয় আছে কুমীৰক ডৰি নদীক কাৰণ এইভুলি এক প্ৰাণী যিয়ে মনছকুবি গিলিদাই থাকে কিন্তু কেৰলৰে পদ্মনাভ মন্দিৰৰে দেখিব মিলি এক অসাধাৰণ কুমীৰ ଯିଏ ମଣିଷ କ'ଣ ମାଛଟିଏ ବି ସ୍ପର୍ଶ କରେ ନାହିଁ ଅର୍ଥାତ୍ ସୁଧ ସାହାକାରୀ କୁମ୍ଭୀର ନମ୍ବର ଛଅ ଉତ୍ତର ଭାରତରେ ବିଶେଷ କରି ଉତ୍ତରପ୍ରଦେଶରେ ଏବଂ ଉତ୍ତରାଖଣ୍ଡ ବର୍ଷା ସମ୍ବନ୍ଧୀୟ ଅଲଗା ଅଲଗା ଘଟଣାରେ ଅତି କମ୍ରେ ତେର ଜଣଙ୍କର ପ୍ରାଣହାନୀ ହୋଇଛି ଏଥିମଧ୍ୟରୁ ବାର ଜଣ ଉତ୍ତରପ୍ରଦେଶରେ ଏବଂ ଜଣେ ଉତ୍ତରାଖଣ୍ଡରେ ଅଛନ୍ତି ଲଗାତାର ଦ୍ୱିତୀୟ ଦିନ ଧରି ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବର୍ଷା ଜାରି ରହିଛି ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ ବାର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅଧିକାରୀ କହିଛନ୍ତି ପ୍ରବଳ ବର୍ଷା ହେତୁ ୟୁପିରେ ଅନେକ ଜିଲ୍ଲା ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନମ୍ବର ସାତ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ଏବେ କ୍ରମାଗତ ଶହେ ତଲେଖ ରହୁଛି ଗତକାଲି ଅଣାଅଶୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ପଞ୍ଚାନବେ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି ସେମାନଙ୍କ ମଧ୍ୟରୁ ଅଠର ବର୍ଷ ବୟସ୍କ ମଧ୍ୟରୁ ଅଛନ୍ତି ଦଶ ଜଣ ସଂଘରୋଧ କେନ୍ଦ୍ରରୁ ସତାବନ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି ଅଠତିରିଶ ଜଣ এনই রাজ্য সূচনা ও লোকসম্পর্ক বিভাগ পক্ষু টুইট যোগ সূচনা দিয়ে যাই ভিডিও ভাল লাগিলে ভিডিও কাইক করা সহ সবসক্রাইব করে পাখে বেলাকন কু বজায় রাখত এমিটি দেশবিদেশ নাজা খবর অপলোড কলে আপন পাখক প্রথমে পৌঁছিয ভিডিও কু শেষ পর্যন্ত দেখি ধন্যবাদ